ଗୋଟିଏ ଠାକୁର ଥିଲା ପରମବ୍ରହ୍ମ। ସେ ପରମ ବ୍ରହ୍ମଙ୍କୁ ଯଦି ଆମେ ହସ୍ତାନ୍ତର କରିବା, ତାକୁ ଯଦି ଖେଳଗଳି କରିବା, ତ ତାର ପରିଣାମ ଭୋଗିବ। ତ କିଏ ସେଥିପାଇଁ ଖେଳ ଇଏ କଲେ? କିଏ ହତାଦର କଲେ? ଯୋଉମାନଙ୍କର କିଛି ଦାୟିତ୍ୱ ନଥିଲା, ସେମାନେ ଆସିଲେ, ଜଷ୍ଟ ଗୋଟେ ପହଣ୍ଡି କରିବା ମେଣ୍ଟାଲିଟି ଆସିଲେ। କିନ୍ତୁ ଆପଣ ଜାଣିବା ଦରକାର ଯେ ଜଗନ୍ନାଥଙ୍କୁ ଆମେ କଣ ଖେଳଗଡି ଭାବିଛେ? ଜଗନ୍ନାଥ, ବଠାକୁରେ, ସୁଭଦ୍ରା, ଏମାନଙ୍କୁ ଖେଳଗଡି ଭାବିଛେ? ଆମେ ତ କହୁଛୁ ସମସ୍ତେ ଆସନ୍ତୁ, ଆସିକି ଦେଖନ୍ତୁ। କିନ୍ତୁ ଯୋଉମାନଙ୍କର ଅଧିକାର ରହିଛି, ସେମାନେ ଆସନ୍ତୁ, ସେମାନେ ପହଣ୍ଡି କରନ୍ତୁ। ଆପଣ ଦେଖନ୍ତୁ, ଚାପରେ, ଚନ୍ଦନ ଚାପରେ ସେଠି ଯୋଉମାନଙ୍କର ରେକର୍ଡ ଅଛି, ସେମାନଙ୍କ ଛଡା ଆଉ ପାଞ୍ଚ ଲୋକ ଯାଇପାରିବେ କି? ତେଣୁ ଏ ଜିନିଷରେ କଣ ପାଇଁ ଆସିବେ? ତ କାଲି ମଧ୍ୟ ଆଇନ ମନ୍ତ୍ରୀଙ୍କୁ ମୁଁ କହିଛି, ୟାର ପୁନରାବୃତ୍ତି କରାଯାଉ, ନହେଲେ ବାହୁଡାର ପହଣ୍ଡି ହେବା ସମ୍ଭବପର ହବ ନାହିଁ। ଯଦି ପୁନରାବୃତ୍ତି କଣ ନ କଲେ ଆଉ ପହଣ୍ଡି କରିବା ସମ୍ଭବପର ହବନି? ସମ୍ପୃକ୍ତ ସେବାୟତ, ଯୋଉମାନଙ୍କର ରେକର୍ଡ ଅଫ ରାଇଟ ହିସାବରେ ପହଣ୍ଡିର ଅଧିକାର ରହିଛି, କାହିଁକିନା ଦଇତାପତି ମାନଙ୍କର ମୁଖ୍ୟ ଦାୟିତ୍ୱ ଥିଲେ ମଧ୍ୟ ଅଦର ଯୋଉମାନଙ୍କର ଦାୟିତ୍ୱ ରହିଛି, ସେମାନଙ୍କୁ ଇନଭଲଭମେଣ୍ଟ କରି ରାଜ୍ୟ ସରକାର ବା ଜିଲ୍ଲା ପ୍ରଶାସକ ବା ମନ୍ଦିର ପ୍ରଶାସକ ତାର ସ୍ୱତନ୍ତ୍ର ଯୋଜନା କରନ୍ତୁ। କଲେ ମହାପ୍ରଭୁଙ୍କର ବାହୁଡା ପହଣ୍ଡି ହବ, ନହେଲେ ବାହୁଡା ପହଣ୍ଡି ହବା ସମ୍ଭବପର ହବ ନାହିଁ। ଆମେ ଏଇ ରିସ୍କ ନେଇପାରିବୁ ନାହିଁ। କାହିଁକିନା ଜଗନ୍ନାଥ ମହାପ୍ରଭୁ ଯଦି କାଲି ଭାଙ୍ଗିଯିବେ, ବଡ ଠାକୁର କାଲି ଯଦି, ମହାପ୍ରଭୁ କାଲି ଆମର ଯୋଉ ପିଲାମାନେ ପଶିକିରି ପୁଣି ଉଠେଇକିରି ଠାକୁରଙ୍କୁ ନେଲେ, ଜୀବନକୁ ପାଣି ଚଢେଇକିରି ପୁଣି ଠାକୁରଙ୍କୁ ନେଇକିରି ଆଇଲୁ। ତିନି ଠାକୁରଙ୍କୁ ଆମେ ପୁଣି ତା ପରେ ପରେ ନେଇକିରି ଆଇଲୁ ଆମର ସମସ୍ତ ପିଲାମାନେ। ସେଠି ତ କାହାର ଆବଶ୍ୟକ ହେଲାନି, ଠାକୁର ତ ଠିକ ଭାବରେ ଆସିଲେ। ସେ ଜଗନ୍ନାଥ ଭାବ ଭକ୍ତିର ଠାକୁର ଅଛି। ତାଙ୍କ ପାଖରେ ଆମେ ଯଦି ଅହଙ୍କାରୀ କରିବା, ତାଙ୍କ ପାଖରେ ଯଦି ଆମେ ଖେଳଗୋଳି କରିବା, ଜଗନ୍ନାଥ ସହିବେ? ହଁ, ତ ଏକଥା ଆପଣ ପ୍ରଶାସନକୁ କହିଦେଇଛନ୍ତି ଯେ ବାହୁଡାରେ ଆମେ ପହଣ୍ଡି କରିପାରିବୁନି, ଯଦି ଆପଣ ଠିକ ଭାବରେ ପ୍ଲାନିଂ ନ କରନ୍ତି। ଦେଖନ୍ତୁ, ମୁଁ ତ କାଲି କହିଛି, ଆଇନ ମନ୍ତ୍ରୀ କହିଛି, ଚିଫ କହିଛି, କଲେକ୍ଟରଙ୍କୁ କହିଛି, ଯୋଉମାନେ ଆସିଥିଲେ ସମସ୍ତେ କହିଛି, ଆପଣ ପ୍ରପରଲି ଜିନିଷ କରନ୍ତୁ। ତାଙ୍କ ସାଙ୍ଗରେ ଖେଳିବା ଜିନିଷ ନ ଆଜ୍ଞା। ଖେଳିବା ଯୋଗୁରୁ ଆଜି ପ୍ରଭୁ ଦେଖେଇଲେ। ଆଉ ବଠାକୁର କାହାକୁ ଛାଡନ୍ତିନି। ଜଗନ୍ନାଥ ମାଫ କରିଦେବେ, କିନ୍ତୁ ବଠାକୁର କାହାକୁ ଛାଡନ୍ତିନି। ମୁଁ ମୋର 40 ବର୍ଷର ଏକ୍ସପିରିଏନ୍ସ, ଯେତେବେଳେ ଟିକେ ତ୍ରୁଟି ହେଇଛି, ସେ ପାଗଳାମି କରିକି କାହା କୁଆଡେ ଫିଙ୍ଗିଦେବେ, ଛାଟିଦେବେ, କାହାର ଘୋଡା ହାତ ଭାଙ୍ଗିଦେବେ। ଏଇଟା ମାନେ ବହୁତ ଉଦାହରଣ ରହିଛି ଆଗକୁ।